ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁକୁ ଆଲୋକର ପର୍ବ ଦୀପାବଳିର ଅଭିନନ୍ଦନ। କଟକ ସହର ଆଜି ଚଳଚଞ୍ଚଳ ମା ଶ୍ୟାମା କାଳୀଙ୍କ ପୂଜାକୁ ନେଇ ପ୍ରାୟ ପୂଜା ମଣ୍ଡପ ପ୍ରସ୍ତୁତି ହୋଇଗଲାଣି। ଆମ ପୂଜା ମଣ୍ଡପ ମଧ୍ୟ ମାଙ୍କୁ ଚାନ୍ଦି ମେଢ଼ରେ ସୁନା ମୁକୁଟ ଏବଂ ସୁନାର ଅଳଙ୍କାର ଚାନ୍ଦିର ଅଳଙ୍କାରରେ ଆଭୂଷିତ କରିସାରିଛି। ପ୍ରାୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସନ୍ତାକାଲି ମଧ୍ୟରାତ୍ରିରେ ମାଙ୍କର ପୂଜା କରାଯିବ ଷୋଡ଼ଶ ଉପଚାରରେ, ଏବଂ ମାଙ୍କର ଚଣ୍ଡୀପାଠ କରାଯିବ। ଯାହା ବିଧିବିଧାନ ଅଛି ପୂଜାର ତାହା କରାଯିବ। ମାଙ୍କର ପୂଜା ପରେ ମାଙ୍କୁ ତତ୍ପରେ କୁଷ୍ମାଣ୍ଡ ବଳି ଦିଆଯିବ। ବଳି ଦେଲା ପରେ ମାଙ୍କୁ ବିସର୍ଜିତ କରିଦିଆଯିବ। ତେଣୁ ମାଙ୍କର ଯେଉଁ ବିଧିବିଧାନ ଅଛି ପୂଜା ପରେ ବିସର୍ଜନ କରାଯାଏ, ଏବଂ ତା ପରଦିନ ଏ ବର୍ଷ ପରାଗ ପଡ଼ୁଛି ସୂର୍ଯ୍ୟ ପରାଗ। ତେଣୁ 25 ତାରିଖ ସମ୍ପୂର୍ଣ୍ଣ ପୂଜା ବନ୍ଦ ରହିବ। 26-27 ତାରିଖ 2 ଦିନ ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ହେବାର ଥିବ ମଣ୍ଡପରେ ହେବ। 28 ତାରିଖ ଶୁକ୍ରବାର ସକାଳୁ ମାଙ୍କର ଭସାଣୀ ଶୋଭାଯାତ୍ରା ବାହାରିବ। ଆମେ ସମସ୍ତେ ଚେଷ୍ଟା କରିଛୁ ଯେ ପାରମ୍ପରିକ ବାଦ୍ୟ ଦଳକୁ ନେଇ ଆମେ ବାଦ୍ୟ ପରିବେଷଣ କରି ଶାନ୍ତି ଶୃଙ୍ଖଳାର ସହ ଭସାଣୀ ଯାତ୍ରାକୁ ସମାପନ କରିବା।